कविता सर सुधी दर्शक बंधु कविता सर प्रथम अध्याय प्रथम पर्याय आम जड़े विशिष्ट कवि को स्वागत करवा से मोर अग्रज प्रतिम श्रीजुक्त अजय कुमार पात्र महोदय तांकर कवितार प्रथम धाड़ी प्रथम पंक्ति जननी गो तुमे जन्म नहीं छिबु तांकर कवितार कथा मुझे जेतिकि बुझी छोटिया मुंडरे जे माँ कूल शिशुटे जन्म हेला परे तार अनुभूति कौन सतरे तो शिशुटे जन्म हेला परे राधरी कांदे जन्मर सात सेकेंड पर से राधरी कांदे एवं से राज स्वर में मिसी थाए संगीतर सात स्वर सारे गामा पाधानी से सात स्वर को मिसे से कांदे आमे किंतु बुझू ना तार स्वर कौन तार उद्देश्य कौन तार कांदीबार शब्द कौन तार भाव कौन किंतु माँ बुझे छुआ को भोग करी छुआ को कष्ट होची सेथिपाई से माँ ना से माँ प्रति समर्पित कविता टीए श्रीजुक्त कवि अजय कुमार पात्रंकर तांकर कवितार शीर्षक होची आद्य गुरु सतरे तो आम समाज रे महामनीष माने जेतिकि जानिछंती माता गुरु पिता गुरु दीक्षा गुरु ता माने माता ही आद्य गुरु से आद्य गुरु से माँ से जननी उद्देश्य समर्पित कविता टीए आसंत शुणा आम प्रथम कवि अजय कुमार पात्र लिखित कविता आद्य गुरु नमस्कार मु कवि अजय कुमार पात्र आज कवितार शीर्षक आद्य गुरु बा माँ जननी गो तुमे जन्म देछ जननी गो तुमे जन्म देछ तुमरी पुण्य कूल गर्व वेदना केते जे सहिछ गर्व वेदना केते जे सहिछ मोते जन्म देवा बेल दस मास दस दिन गर्भे धरी आनी छ ए मोही तल रे दस मास दस दिन गर्भे धरी आनी छ ए मोही तल रे पणत छाई रे बढ़ाई छ मोते पणत छाई रे बढ़ाई छ मोते बढ़ी छि मु तुम कोल रे अमृत धारा बक्षरु तुम अमृत धारा बक्षरु तुम पियाई छ प्रतीक्षण रे अमृत नुहे तुमरी शोणित अमृत नुहे तुमरी शोणित पीछे मु प्रतीक्षण रे केते व्यथा केते जंत्रणा सहिछ केते व्यथा केते जंत्रणा सहिछ मोते सुख देवा ना रे केते व्यथा केते जंत्रणा सहिछ मोते सुख देवा ना रे बदल रे दुख जंत्रणा जते बदल रे दुख जंत्रणा जते सहिछ त प्रतीक्षण रे महीयान तुमे धरित्रीर परि महीयान तुमे धरित्रीर परि दुखी हुओ आम दुखरे सर गठु बड़ जननी गो तुमे सर गठु बड़ जननी गो तुमे आद्य गुरु मही तळरे आद्य गुरु मही तळरे नमस्कार ए समाज रे गुरुर महिमा गुरुर महात्म गुरुर गुरुत्व अनेक अधिक एमिति त कथारे अछि जो परिवार रे नारी शिक्षिता से परिवार रे से समाज रे पिला माने आगामी पीढ़ीर दायद माने निश्चित भाव शिक्षित हे से कहा जाए माँ ही आद्य गुरु एवं माँ निजे पाठ न पढ़ी था समाज रो जीवन जीविकार कथा ता पिला को से कायदार शिखे दिए ताही तो गुरुर पदवाच्य ना एवं मुझे जानी आपण माने जेतिकि जानिले एवं कविता जेतिकि शुणिले कवि अजय कुमार महापात्र तांक कवितारे माँ के प्रति समर्पण भाव माँ कर गुरु पद्यवा पदवाच्यर भाव को प्रकाश कले एवं आमे धन्यवाद जनइबु तांकु परवर्ती कवि मु आह्वान करिबि मंच को कविता मुदुली मैडम माँ के ऊपर कविता परिवेषण करिबे तांको कवितार भाव तांको कवितार स्वर तांको कवितार अंतस्वर मध्य सही माँ आसंत शुणा कवयित्री कविता मुदुलिंग नमस्कार
ମୁଁ କବୟତ୍ରୀ କବିତା ମୁଦୁଲି। ମୋର କବିତାର ଶୀର୍ଷକ ମା। ବିମୁଗ୍ଧ ବନ୍ଧନ ତାର ନିତ୍ୟ ମମତାର ମାତୃତ୍ୱରେ ସେ ଯେ ପ୍ରାଣମୟ ସୀମାହୀନ ଅନୁରାଗେ ନିଶବ୍ଦ ସ୍ପନ୍ଦନ ସ୍ନେହ ସିକ୍ତେ ସର୍ବଦା ଅଥୟ ନିଭୃତେ ସାଇତି ତା ବିପନ୍ନ ସ୍ମୃତି ନିଭୃତେ ସାଇତି ତା ବିପନ୍ନ ସ୍ମୃତି ଆଣ୍ଟପଣ ସମୟର ସାଥେ ଅମପ ଜ୍ୱଳନେ ଜାଜୁଲ୍ୟ ଦୀପସେ ଅମପ ଜ୍ୱଳନେ ତ ଜାଜୁଲ୍ୟ ଦୀପସେ ଦିଗ୍ଦ୍ରଷ୍ଟା ସେ ଆଲୋକର ପଥେ ଦିଗ୍ଦ୍ରଷ୍ଟା ସେ ଆଲୋକର ପଥେ ନିଜଠୁ ନିଜର ତାଦିଆ ଦେହର ନିଜଠୁ ନିଜର ତାଦିଆ ଦେହର ଅବସତା ଅସହ୍ୟ ପାଶେ ନିଜଠୁ ନିଜର ତାଦିଆ ଦେହର ଅବସତା ଅସହ୍ୟ ପାଶେ ମୁହଁରୁ ପଢ଼େ ଯେ ଭୋକର ଭୂଗୋଳ ମୁହଁରୁ ପଢ଼େ ଯେ ଭୋକର ଭୂଗୋଳ ଆଖି ଅନ୍ତରେ ଅନ୍ତର ଝାସେ ସେ ଆଖି ଅନ୍ତରେ ଅନ୍ତର ଝାସେ ହାରିବାରେ ଖୁସି ଜିତିବାଠୁ ବେଶୀ ହାରିବାରେ ଖୁସି ଜିତିବାଠୁ ବେଶୀ ବୋଲି ବୋଧେ ବୋଉ ମୋର ବାରବାର ହାରେ ହାରିବାରେ ଖୁସି ଜିତିବାଠୁ ବେଶୀ ବୋଲି ବୋଧେ ବୋଉ ମୋର ବାରବାର ହାରେ ନୁହେଁ ତ ସହଜ ଜାଣି ଜାଣି ହାରିବା ସତରେ ନୁହେଁ ତ ସହଜ ଜାଣି ଜାଣି ହାରିବା ବହୁ କଷ୍ଟେ ବୁଝିଛି ମୁଁ ଜାରେ ବହୁ କଷ୍ଟେ ବୁଝିଛି ମୁଁ ଜାରେ ମୋ ଚିନ୍ତା ଚେତନା ଉତ୍ତରଣ ପଥେ ମୋ ଚିନ୍ତା ଚେତନା ଉତ୍ତରଣ ପଥେ ଯାଶିଷ ହୋଇଅଛି ସାହା ମୋ ଚିନ୍ତା ଚେତନା ଉତ୍ତରଣ ପଥେ ଯାଶିଷ ହୋଇଅଛି ସାହା ସେ କଲ୍ୟାଣମୟୀ ସ୍ୱରଗଠୁ ବଡ଼ ସେ କଲ୍ୟାଣମୟୀ ସ୍ୱରଗଠୁ ବଡ଼ ପ୍ରତିଜନ୍ମେ ବାଞ୍ଛିତା ସେଇ ମା ପ୍ରତିଜନ୍ମେ ବାଞ୍ଛିତା ସେଇ ମା। ନମସ୍କାର ଧନ୍ୟବାଦ କବୟତ୍ରୀ କବିତା ମୁଦୁଲି ମହୋଦୟା ମାଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବ ମାଙ୍କ ମାତୃଚରିତ୍ରର ଅନୁଭୂତି ଆପଣମାନେ ଆପଣ ପ୍ରତିଟି କବିତାର ପ୍ରତିଟି ଶବ୍ଦ ପ୍ରତିଟି ଅକ୍ଷରରେ ପ୍ରତିପାଦିତ କରିଛନ୍ତି ଏବଂ ଆମକୁ ଅନୁଭୂତ କରାଇଛନ୍ତି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏହାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ପରବର୍ତ୍ତୀ କବୟିତ୍ରୀ ଶ୍ରୀମତୀ ନିରୁପମା ଦାସ ମହୋଦୟା ତାଙ୍କର କବିତା ବୋଉ। ବୋଉ ଆମ ସମାଜର ଏକ କଲକଲି ଶବ୍ଦ ବା ପ୍ରଚଳିତ ଶବ୍ଦ ଅତି ହୃଦୟକୁ ଛୁଇଁଥିବା ଶବ୍ଦ ଯାହାର ଅର୍ଥ ମା। ସେଇ ମା ସେଇ ମାଆକୁ ସେ ନିଜ ଭାଷାରେ ପରିବେଷଣ କରିଛନ୍ତି ଏବଂ ମାଆଙ୍କ ସହିତ ଝିଅର ଯେଉଁ ଅନୁଭୂତି ବୋଉ ଲୋ ବୋଉ ତୁ କ'ଣ କରୁ ତୋର କ'ଣ ଦାନ ସନ୍ତାନ ପ୍ରତି ତୋର କ'ଣ ତ୍ୟାଗ ତାହାକୁ ତାଙ୍କ କବିତାରେ ପରିବେଷଣ କରିଛନ୍ତି ମୁଁ ଯେତିକି ଜାଣିଛି। ଆସନ୍ତୁ ଶୁଣିବା କବୟିତ୍ରୀ ଶ୍ରୀମତୀ ନିରୁପମା ଦାସ ମହୋଦୟଙ୍କୁ। ନମସ୍କାର ମୁଁ କବୟିତ୍ରୀ ନିରୁପମା ଦାସ। ମୋ କବିତାର ଶୀର୍ଷକ ବୋଉ। ବୋଉ ଲୋ ବୋଉ ତୋ ପରି କିଏ ହେବ କି ଆଉ ବୋଉ ଲୋ ବୋଉ ତୋ ପରି କିଏ ହେବ କି ଆଉ ସ୍ନେହ ଆଦର ମମତା ନିଗାଡ଼ି ଆମକୁ ଦେଉ ବୋଉ ଲୋ ବୋଉ ଝୁଣ୍ଟି ପଡ଼ିଲେ କୋଳାଇ ନେଉ ଦେହକୁ କାନିରେ ଝାଡ଼ି ବି ଦେଉ ଝୁଣ୍ଟି ପଡ଼ିଲେ କୋଳାଇ ନେଉ ଦେହକୁ କାନିରେ ଝାଡ଼ି ବି ଦେଉ ନ ଖାଇଥିଲେ ତୁ ଅଣ୍ଡାଳି ନେଉ ମିଠା କଥା କହି ଖୁଆଇ ଦେଉ ବୋଉ ଲୋ ବୋଉ ବୋଉ ଲୋ ବୋଉ ଜହ୍ନ ମାମୁନ୍ କଥା ନୀତି କହୁ ଋଷିଲେ କାନ୍ଦିଲେ ଋଷିଲେ କାନ୍ଦିଲେ ଜହ୍ନ ମାମୁ କଥା ନୀତି କହୁ ବୋଉ ଲୋ ବୋଉ ତୋହାତ ପଖାଳ ଶାଗ ବଡ଼ି ଚୁରା ଲାଗଇ ଭଲ ପରାଣ କହି ଏସବୁର ଦିନେ ଦେବୀ ମୁମୁଲ ବୋଉ ଲୋ ବୋଉ ବୋଉ ଲୋ ବୋଉ ଦେହ ଖରାପେ ଆମ ଲୁହ ବୁହାଇ ଦେଉ ବାର ଓଷା ତେର ବ୍ରତ କରିବସୁ ଆମରି ପାଇଁ ବାର ଓଷା ତେର ବ୍ରତ କରିବସୁ ଆମରି ପାଇଁ ଯଶ ମନାଛିଛୁ ଆମ ଓଠୁ ହସ ଦେଖିବା ପାଇଁ ବୋଉ ଲୋ ବୋଉ ବୋଉ ଲୋ ବୋଉ ତୁ ସ୍ନେହ ମନ୍ଦାଗିନୀ ତୁ ସ୍ନେହ ମନ୍ଦାଗିନୀ ମମତାର ତୀର୍ଥ ତୁ ସ୍ନେହ ମନ୍ଦାଗିନୀ ମମତାର ତୀର୍ଥ ତୋଠୁ ବଡ଼ ଅଛି କି ଆଉ ତୋଠୁ ବଡ଼ ଅଛି କି ଆଉ ବୋଉ ଲୋ ବୋଉ ବୋଉ ଲୋ ବୋଉ।
तोरी पादरे मथा मो रखी तोरी पादरे मथा मो रखी एई निवेदन करूछी मु तो स्नेह आशीष उणा करिबुनी बंची थीबा जाए तू बोलो बो बोलो बो धन्यवाद तिरुपमा दास महोदया मांकर कथा मांकर त्याग गोटे मार संतान प्रति जहा जा अवदान अछि आपण सरल भाषा रे साबलील भाषा रे आपणक कविता बौरे प्रतिपादित करिसंती एवं अति सहज भाव रे आमको बुझेई दे पारिसंती एहा आपणक निकट रे आमे कृतज्ञता ज्ञापन करबा सहित धन्यवाद अर्पण करूछु एवं आपणक कविता बौ सुनि सारला परे आमे निश्चित भाव रे अनुभव करूछु सेई मां सेई जननी सेई आपणक बौ निश्चित भाव रे आजीवन आपणक उपरे आशीर्वाद वर्षा करिवे एहा व्यतीत अन्य किछि नै एवं आमे कार्यक्रम को आग को नबा एवं परवर्ती कवि श्री असित कुमार साहू को मृदय सहित आमंत्रण करी तांकर कवितार शीर्षक क्षताक्त जननी आसंत शुणवा कवि श्री असित कुमार साहू को नमस्कार मु कवि असित कुमार साहू मो कवितार शीर्षक क्षताक्त जननी ବେଳାଭୂମିର ବାଲୁକା ଶଯ୍ୟାରେ ମୁଣ୍ଡକୋଳି ହେଉଥିବା ଲହରୀ ମାଳାରେ ସନ୍ତାପିତ ହୃଦୟର ଜ୍ୱାଳା ମଧ୍ୟରେ ବେଳାଭୂମିର ବାଲୁକା ଶଯ୍ୟାରେ ମୁଣ୍ଡକୋଳି ହେଉଥିବା ଲହରୀ ମାଳାରେ ସନ୍ତାପିତ ହୃଦୟର ଜ୍ୱାଳା ମଧ୍ୟରେ ମୌସୁମୀର ସିକ୍ତ ପଣତକାନିରେ ମୋହ ପୋଛି ପାର୍ଥକ୍ୟରେ ନଈ ପଡ଼ିଥିବା ତାର ରୁଗ୍ନ ଶରୀରକୁ ସେ ପଚାରୁଛି ମୌସୁମୀର ସିକ୍ତ ପଣତ କାନିରେ ମୁହଁ ପୋଛି ବାର୍ଦ୍ଧକ୍ୟରେ ନଈ ପଡ଼ିଥିବା ତାର ରୁଗ୍ନ ଶରୀରକୁ ସେ ପଚାରୁଛି ଭାଗ୍ୟ ତା ଶୁଷ୍କ ଜୀବନେ କି ଦଣ୍ଡ ଲେଖିଛି ଭାଗ୍ୟ ତା ଶୁଷ୍କ ଜୀବନେ କି ଦଣ୍ଡ ଲେଖିଛି ନିରୀହ ମନେ ତାର ଭରିଛି ଅନେକ ଯନ୍ତ୍ରଣା ଓ ଯାତନା ନିରୀହ ମନେ ତାର ଭରିଛି ଅନେକ ଯନ୍ତ୍ରଣା ଓ ଯାତନା ଜୀବନର ସାବଲୀଳ ଗତିପଥରେ ସେ ଚାହୁଁଥିଲା ମାତୃଭୂମି ମାତୃଭାଷାର ଟିକିଏ ସମ୍ମାନ ଓ ସମବେଦନା କିନ୍ତୁ ସେ ପାଇଲା କ'ଣ କିନ୍ତୁ ସେ ପାଇଲା କ'ଣ ତଥାକଥିତ ଏ ସଭ୍ୟ ସମାଜର ମିଥ୍ୟା ସାନ୍ତ୍ୱନା ଧଳା ସାଗୁଣାମାନଙ୍କର ସ୍ୱାର୍ଥନ୍ଧ ରାଜନୀତି ଆଉ ବିଦେଶୀ ପକ୍ଷୀର ନିର୍ଯାତନା ତଥାପି ସେ ବଞ୍ଚିଛି ସେ କିଏ ମଣିଷକୃତ ଚକ୍ରାନ୍ତର ନିଶବ୍ଦ ଭୂମିରି ଭିତରେ ହତାଶା ଓ ଦୁର୍ଦ୍ଦଶାର ଗହ୍ୱରରେ ଆତ୍ମବିଶ୍ୱାସର ମେରିଖୁଣ୍ଡଟିଏ ମଣିଷକୃତ ଚକ୍ରାନ୍ତର ନିଶବ୍ଦ ଭୂମିରି ଭିତରେ ହତାଶା ଓ ଦୁର୍ଦ୍ଦଶାର ଗହ୍ୱରରେ ଆତ୍ମବିଶ୍ୱାସର ମେରିଖୁଣ୍ଡଟିଏ ସ୍ନେହଶିଳା ଭାବପ୍ରବଣା ଧରିତ୍ରୀ ପରି ଧୈର୍ଯ୍ୟମୟୀ ପ୍ରତିଟି ମଣିଷର ଆଶା ଭରସା ଓ ସାହା ସର୍ବଦା ବରଣ୍ୟ ବନ୍ଦିତା ସେ ହେଉଛି ଜନନୀ ସେ ହେଉଛି ମା ଧନ୍ୟବାଦ ଧନ୍ୟବାଦ ଶ୍ରୀ ଅସିତ କୁମାର ସାହୁ ମହୋଦୟ ଆପଣଙ୍କ କବିତାର ଅନ୍ତଃସ୍ୱର କ୍ଷତାକ୍ତ ଜନନୀ ସତରେ ମା ଏ ସମାଜର ଅନେକ ମା ତା ସନ୍ତାନକୁ ଭଲ ପାଉଥିବା ସତ୍ତ୍ୱେ ଅନେକ ସମୟରେ ଆଘାତ ପାଏ ଏବଂ ଏ ସମାଜ ମଧ୍ୟ ତାକୁ ଦେଖି ଅଣଦେଖା କରେ
ଆପଣଙ୍କ କବିତାର ଭାଷା, କବିତାର ଅନ୍ତଃସ୍ୱର ମୁଁ ଆଶା କରିବି ଏ ସମାଜ ଉପରେ ତାର ପ୍ରତିଛବି ନିଶ୍ଚୟ ପଡ଼ିବ ଏବଂ ଏ ସମାଜର ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ସନ୍ତାନ ତା ମା ପାଇଁ ଚିନ୍ତା କରିବ ଯେ ତା ମା, ତା ମା କାଳେ ମାନସିକ ଭାବରେ, ଶାରୀରିକ ଭାବରେ ଆଘାତ ପାଉନି ତ, ତା ମା କ୍ଷତାକ୍ତ ହେଇନାହିଁ ତ, ଯାହା ଆପଣଙ୍କ କବିତାର ଅନ୍ତଃସ୍ୱର କ୍ଷତାକ୍ତ ଜନନୀ। ଧନ୍ୟବାଦ କବି ଶ୍ରୀ ଅସିତ କୁମାର ସାହୁ, ଆପଣଙ୍କୁ ଅନୁଷ୍ଠାନ ତରଫରୁ ଶତ ଧନ୍ୟବାଦ ଦେବା ପରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଆମେ ଆଗକୁ ଯିବା, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ନେବା। ସେଇ ମାଆର ଚିନ୍ତାଧାରା, ମା ପ୍ରତି ଉତ୍ସର୍ଗୀକୃତତା, ମାଆର ସତ୍ତା ପ୍ରତି ତ୍ୟାଗ ଏବଂ ସନ୍ତାନର ଭାବଧାରାକୁ ଆମେ ପରିପ୍ରକାଶ କରିବା ପାଇଁ ପରବର୍ତ୍ତୀ କବିତାରେ ଆମେ ଆମନ୍ତ୍ରଣ କରିବା କବି ରଞ୍ଜନ କୁମାର ବାଇଙ୍କୁ ଏବଂ ଶୁଣିବା ଏବଂ ତାଙ୍କର କବିତାର ଶୀର୍ଷକ ହଜିଯାଇଥିବା ସ୍ୱରବର୍ଣ୍ଣ। ଆସନ୍ତୁ ଶୁଣିବା, ସମସ୍ତେ ସାମୂହିକ ଭାବେ ତାଙ୍କୁ ନିମନ୍ତ୍ରଣ କରିବା କବି ରଞ୍ଜନ କୁମାର ବାଇ। ମୁଁ କବି ରଞ୍ଜନ ବାଇ, କବିତାର ଶୀର୍ଷକ ହଜିଯାଉଥିବା ସ୍ୱରବର୍ଣ୍ଣ। ହଁ ମା, ହଜିଯାଉଥିବା ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟେ, ଚିହ୍ନି ହେଉନଥିବା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ ଚିହ୍ନେଇ ଦେଉଥିବା ଅକ୍ଷର, ଯେତେବେଳେ ଆମେ ବୁଝିସାରୁ, ଚିହ୍ନିସାରୁ କିଏ ଲିଖିତ, କିଏ ଅଲିଖିତ, କିଏ ରହିବ ଉହ୍ୟ, ଆମେ ତାକୁ ଗୋଟେ ପ୍ରଶ୍ନବାଚକ ଚିହ୍ନ ଲଗାଇ କୋଣଠେସା କରି ରଖିଦେଉ ବନ୍ଧନୀ ମଧ୍ୟରେ, ଚାହିଁ ରହୁ ଶ୍ରୀମନ୍ଦିର ନେତକୁ। ସୁଲୁ ସୁଲୁ ପବନର ହାଲଳରେ ହିଲଳିତ ହୋଇ ହିଲଳିତ ହଉ, ବୁଝେଇବାକୁ କହିଲା ବେଳେ ଆମେ ଚାହିଁ ରହୁ ପ୍ରଶ୍ନବାଚକ ଆଖିରେ। ଆଜ୍ଞା ନମସ୍କାର, ଧନ୍ୟବାଦ କବି ରଞ୍ଜନ ବାଇ ମହୋଦୟ। ଖାଲି ଆପଣ ନୁହନ୍ତି, ଆମେ ସମସ୍ତେ ସମାଜର ପ୍ରତ୍ୟେକଟି ସନ୍ତାନ ଏବଂ ସନ୍ତତି ଯେତେବେଳେ ମା କଥା ପଡ଼େ ଏବଂ ମାର ତ୍ୟାଗ, ମାର ଆମ ପ୍ରତି ଭଲ ପାଇବା କଥା ଆଲୋଚନା ହୁଏ, ଯାହାର ତୁଳନା ନାହିଁ। ଆପଣଙ୍କ କବିତା ପୁଣି ଥରେ ମନେ ପକାଇ ଦେଇଛି ଆମକୁ ମାର ଭଲ ପାଇବା, ମାର ତ୍ୟାଗ, ମାର ଉତ୍ସର୍ଗୀକୃତତା ପ୍ରତ୍ୟେକଟି ସନ୍ତାନ ସନ୍ତତିଙ୍କ ପାଇଁ। ଧନ୍ୟବାଦ ଆପଣଙ୍କୁ। ଏବେ ଆମେ ଆପଣଙ୍କ ଠାରୁ ଶୁଭ ବିଦାୟ ନେଇ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ଯିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ନିମନ୍ତ୍ରଣ କରିବା ଏହି ଆସରରେ କବୟିତ୍ରୀ ମଧୁସ୍ମିତା ସିଂହ ମହୋଦୟଙ୍କୁ। ସେ ତାଙ୍କର କବିତା ସେଇ ଗୋଟିଏ କଥା ମା। ଆସନ୍ତୁ ଶୁଣିବା ମଧୁସ୍ମିତା ସିଂହ ମହୋଦୟଙ୍କର କବିତା, ତାଙ୍କ ଲେଖନୀର କଥା, ତାଙ୍କ ଭାବନାର କଥା ମା। ନମସ୍କାର, ମୁଁ କବୟିତ୍ରୀ ମଧୁସ୍ମିତା ସିଂହ। ମୋ କବିତାର ଶୀର୍ଷକ ହେଲା ମା। ଗରବେ ଧଇଲା କଷଣ ସହିଲା, ଗରବେ ଧଇଲା କଷଣ ସହିଲା, ଜଗତେ ଜାନାକି ନା, ଏନ୍ତୁଡ଼ି ଶାଳରେ ଯାହାର କୋଳରେ କରୁଥିଲି କୁଆଁ କୁଆଁ, ସିଏ ପରା ମୋ ମା, ସିଏ ପରା ମୋ ମା। ଜାରକତ କ୍ଷୀର ହୋଇଣ ଶରୀର, ଜାରକତ କ୍ଷୀର ହୋଇଣ ଶରୀର, ଲଭିଛି ବଳୁଆ ବାହା, ଯାପଣ ତ କାନି ଶୀତଳ ନ ମାନି, ଉଷୁମ ଦିଏଟି ଆହା, ସିଏ ପରା ମୋ ମା, ସିଏ ପରା ମୋ ମା। କାନ୍ଧରେ ପକାଏ ହାତ ଥାପୁଡ଼ାଏ, କାନ୍ଧରେ ପକାଏ ହାତ ଥାପୁଡ଼ାଏ, କହେ ଧନ ମୋର ଯା, ଧେଇ ଧେଇ କରି ଜନ ହାତ ଠାରି, ଧେଇ ଧେଇ କରି ଜନ ହାତ ଠାରି, ଡାକେ ଜହ୍ନ ମାମୁଁ ଆ, ସିଏ ପରା ମୋ ମା। ନିଜେ ନ ଖାଇ ଖୁଆଇ ପିଆଇ, ନିଜେ ନ ଖାଇ ଖୁଆଇ ପିଆଇ, କରିଥାଏ ସୁନ୍ଦରିଆ ପୂଜା ପରବରେ ନୂଆ ଜାମା କରେ, ପୂଜା ପରବରେ ନୂଆ ଜାମା କରେ, ନିଜେ ପିନ୍ଧି ସାତ ସିଆଁ, ସିଏ ପରା ମୋ ମା, ସିଏ ପରା ମୋ ମା। ବାହ, ସତରେ କବୟିତ୍ରୀ ମଧୁସ୍ମିତା ସିଂହଙ୍କର କବିତା ଶୁଣିଲା ପରେ ପୁଣି ଥରେ ଇଚ୍ଛା ହୁଏ ମା କୋଳରେ ଶୋଇକି ସେଇ ପିଲାଦିନର ଅଳି କରିବାକୁ, ମା ପାଖରେ ସେଇ ପିଲାଦିନର ଜିଦ୍ କରିବାକୁ। ଯେଉଁ ଜିଦ୍ ପିଲାଟି ବୁଝେନି ତା ପାଇଁ ଭଲ କି କ'ଣ, କିନ୍ତୁ ମା ପରିପୂରଣ କରିବା ପାଇଁ ଚେଷ୍ଟା କରେ, ଝଗଡ଼ା କରେ ସମାଜ ସହିତ, ମୋ ପିଲାଙ୍କର ଏଇଟା ଦରକାର। ସେ ଯେଉଁ ଭଲ ପାଇବା, ସେ ଯେଉଁ ମମତାର କଥା ପରିବେଷଣ କରିଛନ୍ତି ତାଙ୍କ କବିତାରେ କବୟିତ୍ରୀ ମଧୁସ୍ମିତା ସିଂହ। ଏବେ ସେଇ ମା କଥା ମନେ ପଡ଼ିଲେ ମନେ ପଡ଼େ ବଙ୍ଗଳାରେ ଗୋଟେ କଥା ଅଛି, କୁପୁତ୍ର ଯଦିବା ହଏ କୁମାତା କଖରୁ ନା ହଏ। ଅନେକ ସମୟରେ ଆମ ସମାଜରେ ଦେଖାଯାଏ ପିଲାମାନେ, ସନ୍ତାନ ବା ସନ୍ତତିମାନେ ଦିଗଭ୍ରଷ୍ଟ ହୋଇଯାଆନ୍ତି,
ପଥଭ୍ରଷ୍ଟ ହୋଇଯାଆନ୍ତି, କିନ୍ତୁ ମା ତଥାପି ଭଲ ପାଏ, ତଥାପି ଘୋଡ଼େଇ ରଖେ ତା ପିଲାମାନଙ୍କର ସବୁ ଭୁଲକୁ। ସେ ଭାବେ ମୋ ପିଲାମାନେ ସମାଜରେ ସବୁଠୁ ଉତ୍କୃଷ୍ଟ, ସବୁଠୁ ନିଆରା, ତାଙ୍କର କିଛି ଭୁଲ ନାହିଁ। ଏହାର କାରଣ ମାର ଭଲ ପାଇବା, ମାର ଆଖିରେ ଯେଉଁ ପଟଳ ପଡ଼ିଥାଏ, ଯେଉଁ ପରଳ ପଡ଼ିଥାଏ, ତା ସ୍ନେହରେ, ତା ଶ୍ରଦ୍ଧାରେ, ତା ପିଲାମାନଙ୍କ ପ୍ରତି ଅନାବିଳ ମମତା ପାଇ ସେ ଜାଣେ ତା ପିଲାମାନେ ସଂସାରର ସବୁଠୁ ଭଲ। ଏଇ ଯେଉଁ ଭାବନା, ଏଇ ଯେଉଁ କଥା, ଏଇ ଯେଉଁ ମମତାର କଥା, ସେଇ କଥାକୁ ପୁଣି କବିତାରେ ଲେଖିଛନ୍ତି କବି ନକୁଳ ଚରଣ ପୁଷ୍ଟି ମହୋଦୟ। ଆମେ ତାଙ୍କୁ ସାଦର ନିମନ୍ତ୍ରଣ କରିବା ନକୁଳ ଭାଇକୁ, ସେ ତାଙ୍କର କବିତା ପାଠ କରିବେ ଏହି ଆସରରେ, ସଙ୍ଗୀତ ମୂର୍ଚ୍ଛନାର ଏହି ସାରସ୍ୱତ ଆସରରେ। କବି ନକୁଳ ଚନ୍ଦ୍ର ପୁଷ୍ଟି, ତାଙ୍କର କବିତାର ଶୀର୍ଷକ ସ୍ନେହମୟୀ ମା। ନମସ୍କାର, ମୁଁ କବି ଶ୍ରୀଯୁକ୍ତ ନକୁଳ ଚରଣ ପୃଷ୍ଟି, ଦେଇଗୁଡ଼ି, ବିଣିପୁର, ଯାଜପୁର। ମୋର କବିତାର ଶୀର୍ଷକ ସ୍ନେହମୟୀ ମା। ମା ନାମେ ଏଇ ଦୁଇଟି ଅକ୍ଷର କିଏ ବବା ଦେଲା କରି, ମା ନାମେ ଝରେ ଅମୃତର ଝର, କୋଣ ଅନୁକୋଣେ ଝରି, କୋଣ ଅନୁକୋଣେ ଝରି, ମା ନାମେ ଏଇ ଦୁଇଟି ଅକ୍ଷର କିଏ ବବା ଦେଲା କରି। ଅତୁଳନୀୟ ତ ମାର ମମତା, ଅତୁଳନୀୟ ତ ମାର ମମତା, ଯାର ନାହିଁ ତ ତୁଳନା ଟିକେ, ମମତାମୟୀ ସେ ସ୍ନେହମୟୀ ମା, ବୋଲାଉଛି ନିଜେ ଏଇ ଜଗତେ, ମମତାମୟୀ ସେ ସ୍ନେହମୟୀ ମା, ବୋଲାଉଛି ନିଜେ ଏଇ ଜଗତେ, ମା ସିନା ଦିଏ ସନ୍ତାନକୁ ସ୍ନେହ ଅନ୍ତରୁ ମମତା ଦେଇ, ମା ସିନା ଦିଏ ସନ୍ତାନକୁ ସ୍ନେହ ଅନ୍ତରୁ ମମତା ଦେଇ, ଭଲ ପାଇବାରେ ନଥାଏ ଛଳନା ଟିକିଏ ତାହାର ପାଇଁ, ଭଲ ପାଇବାରେ ନଥାଏ ଛଳନା ଟିକିଏ ତାହାର ପାଇଁ। ମା ମା ବୋଲି ଡାକିଦେଲେ ଥରେ, ମା ମା ବୋଲି ଡାକିଦେଲେ ଥରେ, ସବୁ ଦୁଃଖ ଯାଏ ସରି, ମା ନେମେ ଏଇ ଦୁଇଟି ଅକ୍ଷର କି ଅବାଦଲା କରି, ମା ନେମେ ଏଇ ଦୁଇଟି ଅକ୍ଷର କି ଅବାଦଲା କରି। ଭଲରେ ମନ୍ଦରେ ହାନିରେ ଲାଭରେ, ଭଲରେ ମନ୍ଦରେ ହାନିରେ ଲାଭରେ, ପାଖେ ପାଖେ ଥାଏ ରହିଥାଏ ସଦା, ପାଖେ ପାଖେ ରହିଥାଏ ସଦା, ନ ଖାଇ ନ ପିଇ ଖୁଆଇ ଦିଏ ସେ ସନ୍ତାନକୁ କୋଳେ ଧରି ଏକା, ସନ୍ତାନକୁ କୋଳେ ଧରି ଏକା, କରୁଣାମୟୀ ସେ ଦୟାମୟୀ ମା, କରୁଣାମୟୀ ସେ ଦୟାମୟୀ ମା, ସ୍ୱର୍ଗଠାରୁ ଗରିଅଛି କାଳ କାଳ ଦଶ ବହି ଅଛି କେତେ, ସବୁରି ହୋଇ ବିଶ୍ୱାସୀ, ତାପରି ଅଛି କି କିଏ ଆଉ କୁହ, ହେବାକୁ ନିଜର ଭାରି, ମା ନେମେ ଏଇ ଦୁଇଟି ଅକ୍ଷର କିଏ ଅବାଦଲା କରି, ମା ନେମେ ଏଇ ଦୁଇଟି ଅକ୍ଷର କିଏ ଅବାଦଲା କରି। ଅସରନ୍ତି ଦୁଃଖ ବେଦନାକୁ ନେଇ କରିଥାଏ ଗୃହ କାର୍ଯ୍ୟକୁ, କେହି ବୁଝନ୍ତିନି ମନ କଥା ତାର, ସମୟର ଦେଇ ମୂଲ୍ୟକୁ, ସମୟର ଦେଇ ମୂଲ୍ୟକୁ, ମାର ନିବିଡ଼ ବନ୍ଧନ ସ୍ପର୍ଶରେ ଥାଏ କେତେ ଆବିଳତା, ମାର ନିବିଡ଼ ବନ୍ଧନ ସ୍ପର୍ଶରେ ଥାଏ କେତେ ଆବିଳତା, ମିଠା ମିଠା ଲାଗେ ମାର ମମତା, ଭୁଲି ହୁଏ ନାହିଁ ତାକୁ ଜମା, ଭୁଲି ହୁଏ ନାହିଁ ତାକୁ ଜମା, ମା ମା ବୋଲି ଡାକିଦେଲେ କେହି ଲାଗେ ଅମୃତର ପରି, ମା ମା ବୋଲି ଡାକିଦେଲେ ଥରେ ଲାଗେ ଅମୃତର ପରି, ମା ନାମ ଏଇ ଦୁଇଟି ଅକ୍ଷର କିଏ ଅବାଦଲା କରି, ମା ନାମ ଝରି ଅମୃତର ଝର, କୋଣ ଅନୁକୋଣେ ଝରି, କୋଣେ ଅନୁକୋଣ ଝରି। ନମସ୍କାର। ସତରେ ସ୍ନେହରେ ବିଶ୍ୱରେ ଅନନ୍ୟା ହେଉଛନ୍ତି ମା। ସେ ତା ପୁଅଟେ ଛୋଟା ହେଇଥାଉ, ତା ଝିଅଟେ କାଣୀ ହେଇଥାଉ, କିନ୍ତୁ ମା ପାଇଁ ତା ପୁଅ ସବୁଠୁ ସୁନ୍ଦର, ସବୁଠୁ ବିଜ୍ଞ, ସବୁଠୁ ସୁସ୍ଥ ଏବଂ ସବୁଠୁ ଚାଲାକ ହେଉଛି ତା ପୁଅ ବା ତା ଝିଅ। ଏହାର କାରଣ ମାର ଭଲ ପାଇବା, ଅନାବିଳ ସ୍ନେହ, ମମତାର କଥା। ସେଇ କଥାକୁ ପୁଣି ଦୋହରେଇଛନ୍ତି, ପୁଣି ତାଙ୍କ ଭାଷାରେ ଛନ୍ଦିଛନ୍ତି କବି ଅଭୟ କୁମାର ରାଉତ ମହୋଦୟ। ତାଙ୍କୁ ଆମେ ସାଧାରଣ ନିମନ୍ତ୍ରଣ କରିବା ପରବର୍ତ୍ତୀ କବିତା ପାଠ କରିବା ପାଇଁ। କବି ଅଭୟ କୁମାର ରାଉତ ମହୋଦୟ, ତାଙ୍କ କବିତାର ଶୀର୍ଷକ ମଙ୍ଗଳମୟୀ ମା। ଆସନ୍ତୁ ଶୁଣିବା କବିଙ୍କର ସେଇ କବିତା ମଙ୍ଗଳମୟୀ ମା। ନମସ୍କାର, କବି ଅଭୟ କୁମାର ରାଉତ, କବିତାର ଶୀର୍ଷକ ମଙ୍ଗଳମୟୀ ମା। ମରି ମରି ମାରି ମନ ମାଦକତା, ମଙ୍ଗଳମୟୀ ମା, ସହି ସହି ସବୁ ସନ୍ତାନ ଦୁଃଖ, ସମୟ ସୁଅରେ ସାହା, ଚକର ଚକରି ଚକର ପରି ଚୁପି ଚୁପି ଚାହିଁ ଥାଏ, ଦେହ ଦଶ ଦିଶା ଦହନ ଦାହରେ ଦୁକୁ ଦୁକୁ ଦହି ଦିଏ, ପାଇବା ପାଇଁକି
ପୁତ୍ର ପୁତ୍ରୀଙ୍କୁ ପ୍ରାଣପଣେ ପ୍ରଚେଷ୍ଟା ବିନ୍ଦୁ ବିନ୍ଦୁ ବର୍ଷା ବିପତିତ ବାରି ବାରିଧାରା ବରଷଣେ ଛନ ଛନ ହୁଏ ଛାତି ଭିତରେ ତୋ ଛନ ଛନ ହୁଏ ଛାତି ଭିତରେ ତୋ ସନ୍ତାନ ସୁଖର ଛିଟା ବିନ୍ଦୁ ବିନ୍ଦୁ ବର୍ଷା ବିପରୀତ ବାରି ବାରିଧାରା ବିରପଣେ ଅହରହ ଏଇ ଆର୍ତ୍ତନାଦରେ ଅବିଶ୍ରାମ ଆଶ୍ରୟ ରହିବାକୁ ଯାଇ ରହିପାରେ ନାହିଁ ରହିବାକୁ ଲାଗେ ଭୟ ଦେଇପାରେ ଦୁଃଖ ଦାରୁଣ ଦୁନିଆ ଦେହ ଦଶ ଦିଶା ଦେଖି ସତ୍ୟ କି ସଂସାର ସହନଶୀଳତା ସହି ସହି ଗଲୁ ଶିଖି ଭୀଷଣ ଭୀମ ଭୟଭୀତ ଭାରି ଭକ୍ତିହୀନ ଭବାର ନବେ କେଉଁଠି କେମିତି କିଏ ବା କେଜାଣି କହିଦିଏ କେବେ କେବେ ସବୁ ଶୁଣି ସିନା ସହେଜେ ସେ ସିନା ସହନରେ ସଦସିକ୍ତ ଅସହ୍ୟ ଅଦମ୍ୟ ଅକାରଣେ ଅବା ଅଯଥାରେ ଅଭିଷିକ୍ତ ଯାଜଗେ ଜାଳିଲୁ ଜ୍ୱାଳାମୁଖୀ ଜ୍ୟୋତି ଯାଜଗେ ଜାଳିଲୁ ଜ୍ୱାଳାମୁଖୀ ଜ୍ୟୋତି ଜ୍ୱଳନ ଯନ୍ତ୍ରଣା ଜୁଇ ସମୟର ସୀମା ସରହଦେ ଶେଷେ ଜରାଶ୍ରମେ ଦେଲା ଥୋଇ ଜାଣି ଜାଣି ଯଦି ଜଣାଶୁଣା ଜନ ଯୋଉ ଯନ୍ତ୍ରଣାରେ ଜାଳେ ତଥାପି ତା ପାଇଁ ତନୁ ତମାଳରେ ତାରୁଣ୍ୟତା ତରଳେ କାଗେ କହିବୁ କିଏ ବା କାହିଁକି କାଢ଼ି ନେବ କଷ୍ଟ ତୋର କଳଙ୍କ କାଳିମା କିଣିଲୁ କାହିଁକି କଷ୍ଟକର କର୍ଦ୍ଦମର ବହୁ ବାହାନାରେ ବାରବାର ବାରି ବହୁବାର ବିପତିତ ହା ହତାଶାରେ ହୁ ହୁ ହୋଇ ହଇରାଣ ହରକତ ପଣତ ପଖାଳେ ପାପ ପସରା ମୋ ପୁଣ୍ୟ ପସରା ଧରି ଜୀବନ ଯାଙ୍କର ଜଞ୍ଜାଳ ଜାଳ ଜନନୀ ଜନମ ଧରି ଜନନୀ ଜନମ ଧରି ଜନନୀ ଜନମ ଧରି ନମସ୍କାର ମା କଥା ମୋର ବି ମନେ ପଡ଼େ ମୁଁ ଯେତେବେଳେ ପିଲାଦିନେ ଅନେକ ଦୁଷ୍ଟ ହଉଥିଲି ବଡ଼ ହେଲା ପରେ ମୁଁ ଜାଣିଛି ସେ ପିଲାଦିନର ସେ ଚଗଲାମି ମୋର ଚଗଲାମି ନଥିଲା ଦୁଷ୍ଟାମି ଥିଲା କିନ୍ତୁ ମୋ ମା ପାଇଁ ସେସବୁ ଦୁଷ୍ଟାମି ନଥିଲା ମୋ ମା ପଡ଼ିଶା ଘରେ କଜିଆ କରୁଥିଲା ମୋ ପୁଅ ସବୁଠୁ ଚାଲାକ ସବୁଠୁ ଚତୁର ଆଜି ମୋ ମା ବି ବୁଢ଼ୀ ହେଇଛି ବୟସ ହେଇଛି ତାର ସେ ଆଉ ନିଜସ୍ୱ କଥାକୁ ପଡ଼ିଶା ଘରେ ନେଇ ଝଗଡ଼ା କରିପାରୁନି କିନ୍ତୁ ମୋର ମନେ ପଡ଼ୁଛି ସେଦିନ କଥା ମୋ ମା ପଡ଼ିଶା ଘରେ ଝଗଡ଼ା କରୁଥିଲା ମୋ ପୁଅ ଦୁଷ୍ଟ ନୁହେଁ ସବୁଠୁ ଚାଲାକ ଆଉ ଚତୁର ତାର ଅସଲ କଥା ହେଲା ସବୁ ମାଆକୁ ସବୁ ମାଆଙ୍କ ପାଇଁ ତାଙ୍କ ପିଲାମାନେ ଖୁବ୍ ସୁନ୍ଦର ଖୁବ୍ ଚତୁର ଖୁବ୍ ବୁଦ୍ଧିମାନ ତାଙ୍କୁ ତାଙ୍କର ଖରାପ ଦୃଷ୍ଟି ଦେଖାଯାଏ ନାହିଁ ତାର କାରଣ ହେଉଛି ମାଆର ଭଲ ପାଇବା ମାଆର ମମତା ମାଆର ସ୍ନେହ ସେଇ କଥା ଜଗତରେ ଯେତେ ସମ୍ପର୍କ ଅଛି ଯେତେ କଥା ଅଛି ଯେତେ ଭଲ ପାଇବା ଅଛି ସବୁ ଭିତରେ ହୁଏତ ତ୍ରୁଟି ଥାଇପାରେ କୃତ୍ରିମତା ଥାଇପାରେ କିନ୍ତୁ ମାଆର ଭଲ ପାଇବାରେ କେବେ କୃତ୍ରିମତା ନାହିଁ ସିଏ ସ୍ୱଚ୍ଛ ନିର୍ମଳ ଅନାବିଳ ମାଆ କେବଳ ଭଲ ପାଏ ତା ଛୁଆକୁ ମାଆ କେବଳ ଭଲ ପାଏ ତା ପୁଅ ଝିଅଙ୍କୁ ସେଇ ଭାବର କଥା ମାଆର ଭଲ ପାଇବାର କଥା ସ୍ନେହ ମମତାର କଥାକୁ ଶବ୍ଦରେ ତାଙ୍କ ଭାବରେ ତାଙ୍କ ଭାବନାରେ ଛନ୍ଦିବାକୁ ଚେଷ୍ଟା କରିଛନ୍ତି କବିତାରେ ବାନ୍ଧିବାକୁ ଚେଷ୍ଟା କରିଛନ୍ତି ଏବଂ ଆମ ଆଗରେ ପରଶିବାକୁ ଚେଷ୍ଟା କରିଛନ୍ତି କବି ରାଜେଶ କୁମାର ଜେନା ମହୋଦୟ ଆସନ୍ତୁ ତାଙ୍କୁ ହୃଦୟର ସହିତ ସ୍ୱାଗତ କରିବା କବି ରାଜେଶ କୁମାର ଜେନା ମହୋଦୟଙ୍କୁ ଏବଂ ଶୁଣିବା ତାଙ୍କର କବିତା ତା କବିତାର ଶୀର୍ଷକ ମା ନମସ୍କାର ମୁଁ କବି ରାଜେଶ କୁମାର ଜେନା ଆଜିର କବିତାର ଶୀର୍ଷକ ମା ଜନମ ତୁ ଦେଲୁ ସ୍ନେହ ବି କରିଲୁ ଜନମ ତୁ ଦେଲୁ ସ୍ନେହ ବି କରିଲୁ ମାଗିନାହୁଁ ମୂଲ କିଛି ତୋ ଛଡ଼ା ଆଉ ମୋ ଆଖିର ଲୁହ କହ ଦେବ କିଏ ପୁଛି ତୋ ଛଡ଼ା ଆଉ ମୋ ଆଖିର ଲୁହ କହ ଦେବ କିଏ ପୁଛି ହୃଦୟ ତୋ ଅଟେ ସାଗରଠୁ ବଡ଼ ହୃଦୟ ତୋ ଅଟେ ସାଗରଠୁ ବଡ଼ ପଣ ତ ଶୀତଳ ଛାଇ ଦୁଇ ବାହୁ ମେଲି ଡାକିଦେଲେ ମା ପାଖକୁ ଆସିବି ଧାଇଁ ପାଖକୁ ଆସିବି ଧାଇଁ ବୟସ ମୋ ପଛେ ହୋଇଥାଉ ଯେତେ ମୁଁ ରହିଥାଏ ପିଲା ହୋଇ ମୋର ଆଉ କିଛି ଲୋଡ଼ା ନାହିଁ ତୋ ଆଶିଷ ସଦା ମୋ ପାଇଁ ଲୋଡ଼ା ଆଉ କିଛି ଲୋଡ଼ା ନାହିଁ ତ
ତୋପଣ ତ ଛାଇ ଭୁଲି ହେବ ନାହିଁ, ତୋପଣ ତ ଛାଇ ଭୁଲି ହେବ ନାହିଁ, ଯେତେ ଦିନ ଥିବି ଜି ତୋ ସ୍ନେହ ଶ୍ରଦ୍ଧା ତୋ ହାତ ରନ୍ଧା, ତୋ ସ୍ନେହ ଶ୍ରଦ୍ଧା ତୋ ହାତ ରନ୍ଧା, ଆଉ କାହା ପାଶେ ନାହିଁ, ଆଉ କାହା ପାଶେ ନାହିଁ। କାଲି ଝୁରୁଥିଲି ଆଜି ବି ଝୁରୁଛି, କାଲି ଝୁରୁଥିଲି ଆଜି ବି ଝୁରୁଛି, କାନ୍ଦୁଛି ମୁଁ କଇଁ କଇଁ, କାନ୍ଦୁଛି ମୁଁ କଇଁ କଇଁ, କାନ୍ଦୁଛି ମୁଁ କଇଁ କଇଁ। ନମସ୍କାର, ଧନ୍ୟବାଦ କବି ରାଜେଶ ଭାଇ, ରାଜେଶ କୁମାର ଜେନା ମହୋଦୟ। ତାଙ୍କ କବିତାର ପଂକ୍ତି ହୃଦୟକୁ ଛୁଇଁଲା ଏବଂ କବିତାର ପଂକ୍ତିରେ ବିଭିନ୍ନ କଥା ସେ ଆଲୋଚନା କରିଛନ୍ତି। ଜନ୍ମ ତୁ ଦେଲୁ ପାଳନ କଲୁ, କେବେ ମୂଲ ମାପି ନାହୁଁ। ସତରେ ତ ମା ତା ଛୁଆକୁ ଲାଳନ ପାଳନ କରିବା ପାଇଁ, ଜନ୍ମ ଦେବା ପାଖରୁ ଲାଳନ ପାଳନ କରିବା ପର୍ଯ୍ୟନ୍ତ କେବେ ତାର ମୂଲ ହିସାବ କରେନି, ସେଇଥିପାଇଁ ତ ସିଏ ମା ନା। ଧନ୍ୟବାଦ କବି, ମାଙ୍କର ସେଇ ତ୍ୟାଗକୁ, ମାଙ୍କର ସେଇ ସ୍ୱପ୍ନକୁ, ମାଙ୍କର ସେଇ ଉତ୍ସର୍ଗୀକୃତାକୁ ସେ ତାଙ୍କର ହୃଦୟ ସହିତ, ତାଙ୍କ ଶବ୍ଦରେ, ତାଙ୍କ ଭାବନାରେ, ତାଙ୍କ ମନରେ ସେ କଳ୍ପନା କରିଛନ୍ତି ଏବଂ ମାପିବାକୁ ଚେଷ୍ଟା କରିଛନ୍ତି। ସେଇ ମାଙ୍କୁ ପ୍ରଣାମ ତାଙ୍କ ଭାଷାରେ। ତେବେ ପରବର୍ତ୍ତୀ କବିଙ୍କୁ ଆମେ ସ୍ୱାଗତ କରିବା, କବୟିତ୍ରୀ ଶକୁନ୍ତଳା ବେହେରା। ତାଙ୍କ କବିତାର ଶୀର୍ଷକ ମାଆର ସମ୍ପର୍କ। ସତରେ ମାଆର ସମ୍ପର୍କ ତା ସନ୍ତାନ ସହିତ କ'ଣ, ଏବେ ବି ଅବୁଝା। ଆମେ ଆସନ୍ତୁ ଶୁଣିବା ସେଇ କବିତାର ପଂକ୍ତିରେ, ସେଇ ଶବ୍ଦରେ, ସେଇ ଅକ୍ଷରରେ, କବିଙ୍କର ଭାବନାରେ କବି କ'ଣ ଲେଖିଛନ୍ତି, ତାଙ୍କ ମାଆଙ୍କ ପ୍ରତି କ'ଣ ସେ ତାଙ୍କର ଭାବନାକୁ ବ୍ୟକ୍ତ କରିଛନ୍ତି। ସେଇ ଭାବନାର କବିତା ଯାହାର ଶୀର୍ଷକ ମାଆର ସମ୍ପର୍କ। ନମସ୍କାର, ମୁଁ କବୟିତ୍ରୀ ଶକୁନ୍ତଳା ବେହେରା। ଆଜିର କବିତା ଶୀର୍ଷକ ମାଆ। ମାଆ ପରି ଏକ ଏମିତି ସମ୍ପର୍କ, ଦୁନିଆରେ ନାହିଁ ତା ତୁଳନା। ମାଟି ପରି ସେ ଧୈର୍ଯ୍ୟ ଧରେ ସବୁ ଦୁଃଖ ଯନ୍ତ୍ରଣାର ଦାଉ। ସମୁଦ୍ର ପରି ତା ହୃଦୟ ଗଭୀର, ଲୁହ କୋହ ମାପ ପାଏ ନାହିଁ। ଝରଣା ପରି ସେ ସ୍ନେହ ବରସେ, ସବୁରି ମନ ସେ ନିଏ କିଣି। ନଦୀ ପରି ତାର ଦୁଇ କୂଳ ଧର, ଗୋଟେ ବାପ ଘର ଗୋଟେ ଶାଶୁ ଘର। ବାପ ଘରେ ସେ ଭଗିନୀ, ଶାଶୁ ଘରେ ସେ ଜନନୀ। ମା ପରି ଏକ ଏମିତି ସମ୍ପର୍କ, ଦୁନିଆରେ ନାହିଁ ତା ତୁଳନା। ମା ପରି ଏକ ଏମିତି ସମ୍ପର୍କ, ଦୁନିଆରେ ନାହିଁ ତା ତୁଳନା। ନମସ୍କାର। ମାର ସମ୍ପର୍କ ସାରା ସଂସାର ଭିତରେ ଏକଦମ ନିଆରା, ଯେଉଁଠି କିଛି ପାଇବାର ଆଶା ନାହିଁ, ଯେଉଁଠି କିଛି ଫେରେଇବାର ଇଚ୍ଛା ନାହିଁ। ମା କେବଳ ମା, ସେ ମା ମନ୍ଦିରର ମା ହେଉ କି ମୋ ଘରର ଜନ୍ମଦାତ୍ରୀ ମା ହେଉ, ମା କେବଳ ମା, ତା ସହିତ ସମ୍ପର୍କ ଏ ସୃଷ୍ଟିର ସମ୍ପୂର୍ଣ୍ଣ ନିଆରା। କବି ତାକୁ ସୁନ୍ଦର ଭାବରେ ଅବତାରଣା କରିଛନ୍ତି ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଛି ଏ କଥା। ବ୍ୟକ୍ତିଗତ ଭାବେ ମୁଁ ବି ଗୋଟେ ମାଆର ସନ୍ତାନ, କିଛି ସମୟ ପାଇଁ ମୋ ହୃଦୟରେ ଉଦ୍ବେଳିତ ହୋଇଛି, ଧ୍ୱନି ପ୍ରତିଧ୍ୱନିତ ହୋଇଛି, ସେଇ ମା କଥାକୁ ମୁଁ ବାରମ୍ବାର ଭାବିଛି। ଏବଂ ଧନ୍ୟବାଦ ଦେବି କବୟିତ୍ରୀ ଶକୁନ୍ତଳା ବେହେରାଙ୍କୁ ଏବଂ ତାଙ୍କର କବିତା ପାଇଁ, ତାଙ୍କର ମାଆଙ୍କର ଉତ୍ସର୍ଗୀକୃତତା ପାଇଁ, ମାଆଙ୍କ ପାଇଁ ସେ ଲେଖିଛନ୍ତି ଏ ଧାଡ଼ି। ପରବର୍ତ୍ତୀ କବିଙ୍କୁ ଆମେ ଆହ୍ୱାନ କରିବା କାର୍ଯ୍ୟକ୍ରମକୁ, ଯେହେତୁ ଆଗକୁ ନେବାର ମୋ ପ୍ରତି ଦାୟିତ୍ୱ ଅଛି। ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କ ତରଫରୁ ପ୍ରତିନିଧି ସାଜି କବିମାନଙ୍କର, ଜ୍ଞାନୀମାନଙ୍କର ମଝିରେ ବସିଛି ଏବଂ ତାଙ୍କର ସୂତ୍ରଧର ଭାବରେ ଗୋଟିଏ ପରେ ଗୋଟିଏ କବିତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର ଦାୟିତ୍ୱ ମୋ ଉପରେ ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ମୋ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେହି ମାଆଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଣାମ କରି ଆଗକୁ ଯିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ କବିଙ୍କୁ ମୁଁ ନିବେଦନ କରିବି, କବି ସର୍ବେଶ୍ୱର ନାୟକ ମହୋଦୟ ମୋର ବନ୍ଧୁ, ସେ ତାଙ୍କ ଜୀବନରେ ଅନେକ କବିତା ଲେଖିଛନ୍ତି, ତାଙ୍କ କବିତା ମୁଁ ଅନେକ ଥର ପଢ଼ିଛି ଏବଂ ଅନ୍ତର ସହିତ ସେ କବିତାକୁ ଯେମିତି ମୋ ହୃଦୟକୁ ଛୁଇଁଛି ଅନେକ କଥା, ତାଙ୍କର ଭାବ, ତାଙ୍କର ଭାଷା, ତାଙ୍କର ଚିନ୍ତାଧାରା। ଆଜି ମଧ୍ୟ ଏଇ ଆମର ଯେଉଁ ବିଷୟ ଅଛି, ମାଆଙ୍କ ଉପରେ ଲେଖିବାର କବିତା, କବି ସର୍ବେଶ୍ୱର ନାୟକ ଆମ ଗହଣରେ ଉପସ୍ଥିତ ହୋଇ ଲେଖିଛନ୍ତି ସେ କବିତା। ତାଙ୍କର କବିତାର ଶୀର୍ଷକ ହେଉଛି ମାଆ। ଆସନ୍ତୁ ଶୁଣିବା କବି ସର୍ବେଶ୍ୱର ନାୟକଙ୍କୁ ଏବଂ ତାଙ୍କର କବିତା ଯାହାର ଶୀର୍ଷକ ମାଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ କବି ସର୍ବେଶ୍ୱର ନାୟକ, କବିତାର ଶୀର୍ଷକ ମାଆ। ମାଆର ଏ ଅନବଦ୍ୟ ସୃଷ୍ଟି ଯେଉଁଠି ଜନ୍ମ ନେଇଛି ମୁଁ, ଆମେ, ମୁଁ ଆମେ ଓ ସେମାନେ ସମସ୍ତେ ଜଣେ ଜଣେ ମାଆର ସନ୍ତାନ। କିନ୍ତୁ ହାଏ, କିଏ କେବେ ଭାବିଛି କି
ତାର ବୁକ ଭରା ବେଦନାକୁ କେବେ ଅନୁଭବ କରିଛ କି ତାର ମନ ମନ୍ଦିରର ଅକୁହା କଥାକୁ? ନା, ସମୟ ନାହିଁ। କୋଟରଗତ ଚକ୍ଷୁରୁ ଶୁଖି ଯାଇଥିବା ଲୁହକୁ ଭରସା କରି ଚାହିଁରହିଛି ସେ। ଅନେକ ଆଶା, ଅନେକ ଆଶା ତା ମନରେ। ପିଲାମାନେ ଭଲ ରୁହନ୍ତୁର କାମନା। କେତେ କଷ୍ଟରେ, କେତେ ଯନ୍ତ୍ରଣା ସହି 10 ମାସ 10 ଦିନ ଗର୍ଭରେ ରଖି, ଗର୍ଭ ରଖିବାର ସେ କଷ୍ଟକୁ ଆଜି ବି ତା ପାଇଁ ଅଭୁଲା ସ୍ମୃତି ହୋଇ ରହିଛି। ହେ ସଭ୍ୟ ସମାଜର ବଡ଼ପଣ୍ଡା ସାଜିଥିବା ପୁଅମାନେ, ଥରେ ନିଜେ ବିଚାର କରି ଦେଖ। ନିଜେ ଜଣେ ନିଜେ ନ ଖାଇ 5-5ଟା ପିଲାଙ୍କ ମୁହଁରେ ଆହାର ଦେଇ ବଞ୍ଚାଇ ରଖିଥିବା ମାଆକୁ ଦୁର୍ଦ୍ଦିନର କୁହୁଡ଼ି ଅପସରି ଯିବା ପରେ ବିଚାରା ବାପା ଚାଲିଗଲେ। ଆଜି କିନ୍ତୁ ପୁଅମାନେ ଖୁବ୍ ପାରିବାର, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ ଥାଇ ବି କେବଳ ଗୋଟିଏ ସମସ୍ୟା, ମାର ଖାଇବାର ବାଣ୍ଟ ହୁଏ ପ୍ରତ୍ୟେକ ଭାଇର 2 ମାସ। 5 ଭାଇରୁ 10 ମାସ ପୁରିଗଲା ପରେ ମାର ଚିନ୍ତା ପଳାଇ ଆସେ, ଆଉ 2 ମାସ ଜଗନ୍ନାଥ ଭରସା। ଜୟ ଜଗନ୍ନାଥ। ସତରେ ଅନେକ ସମୟରେ ମୁଁ ବି ମୋ ବନ୍ଧୁମାନଙ୍କୁ ମୋ ପିଲାମାନଙ୍କୁ କହେ ଏଇ ଗୋଟିଏ କଥା, ଘରର ମାଆକୁ ଖୁସି ରଖ, ମନ୍ଦିରର ମାଆ ଆପେ ଆପେ ଖୁସି ହୋଇଯିବେ। କାହିଁକି ନା ଆମ ସମାଜରେ ଯାହା ବିଚିତ୍ର ବିଚିତ୍ର ଘଟଣା ଘଟୁଛି, ଦୁଃଖଦାୟକ ଘଟଣା ଘଟୁଛି, ଆମେ ସବୁ ବୁଝି ଅବୁଝା ହେଉଛେ। କେଉଁଠି ମା ବାପାକୁ ପିଲାମାନେ ନେଇକରି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଜରାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, କେଉଁଠି ମା ବାପାକୁ ଅବହେଳା କରୁଛନ୍ତି, ଅନେକ କିଛି ଘଟଣା ଘଟୁଛି ଯାହା ଦେଖିଲେ ଛାତି ଚିରି ହୋଇଯିଲେ ପରି ଲାଗେ। ଆମର ମଧ୍ୟ ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି, ଜଗତରେ ସମସ୍ତଙ୍କୁ ଏ ଶିକ୍ଷାକୁ ବାଣ୍ଟିବାର ଅଛି, ଏ କଥାକୁ, ଏ ବାର୍ତ୍ତାକୁ ଆମକୁ ଅନେକମାନଙ୍କୁ ପହଞ୍ଚାଇବାର ଅଛି। ଆମ ପଡ଼ିଶା ଘରେ ଯଦି କେଉଁ ବାପା ମାଆ ଏମିତି ଅବହେଳିତ ହେଉଛନ୍ତି, ତାଙ୍କୁ ମଧ୍ୟ କହିବାର ଅଛି। ଆମେ ଏ କବିତା ମାଧ୍ୟମରେ, ଏ କବିତା ଆସର ମାଧ୍ୟମରେ, ଏ ସାହିତ୍ୟ ଆସର ମଧ୍ୟରେ ଆମେ ଏ ସମାଜର ଚିନ୍ତାଧାରା, ସମାଜର ସମସ୍ୟା, ଏ ସମାଜର କଥା, ସମାଜର କିଛି ବାର୍ତ୍ତାକୁ ବାଣ୍ଟିବାକୁ ଚେଷ୍ଟା କରୁଛୁ, ଆଉ ମାତ୍ର କିଛି ନାହିଁ। ଆପଣ ଆମ ଏଇ ଚ୍ୟାନେଲ ଦେଖୁଛନ୍ତି, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ। ଏଥିରେ ଆମର କିଛି କବି ଏବଂ କବୟିତ୍ରୀ ବନ୍ଧୁମାନେ ଆସିକି ଆଜି ମାଆ କଥା ଉପରେ ବିଭିନ୍ନ କବିତା ରଚନା କରିଛନ୍ତି ଏବଂ ଆପଣମାନଙ୍କୁ ଶୁଣାଉଛନ୍ତି। ଉଦ୍ଦେଶ୍ୟ କ'ଣ? ନିଶ୍ଚିତ ଭାବରେ ଆପଣମାନେ ବୁଝିଛନ୍ତି, ଜଗତରେ ସମସ୍ତେ ବୁଝନ୍ତୁ ମାଆର ମହତ୍ଵ କ'ଣ, ମାଆର ଆସନ କେଉଁଠି। ପୁଣି ସେ କଥା କହିବି, ଜନନୀ ଜନ୍ମଭୂମି ସ୍ୱର୍ଗାତ ବି କରିଆସେ, ଯେଉଁ ବଡ଼ ପୁରୁଷମାନେ କହିଛନ୍ତି ସ୍ୱର୍ଗଠାରୁ ବଡ଼ ଯେଉଁ ଜନନୀ ତାକୁ ଆମେ ବେଳେବେଳେ ଅବହେଳା କରୁ, ଜ୍ଞାତରେ ହେଉ ଅଜ୍ଞାତରେ ହେଉ, ଏହା ଆମର ତ୍ରୁଟି ନୁହେଁ କି? ମାତ୍ର ସେହି କଥା, ସେହି ବାର୍ତ୍ତାକୁ ପ୍ରବର୍ତ୍ତାଇବା ପାଇଁ, ସେହି କଥାକୁ ବାଣ୍ଟିବା ପାଇଁ, ସେହି ବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମାତ୍ର ଏହି ପ୍ରୟାସ ଆମର ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମର କେତେଜଣ କବି ଏବଂ କବୟିତ୍ରୀ ବନ୍ଧୁମାନଙ୍କର ସାମୂହିକ ଚେଷ୍ଟା। ମୋର ବନ୍ଧୁ, ଯିଏ ଏଇ ସାହିତ୍ୟ ସମାଜ, ଏଇ ସାହିତ୍ୟ ଆସରର ଆୟୋଜକ, ଆମ ଗାଁ ସାହିତ୍ୟ ପରିଷଦର ସଭାପତି, ମୋର ବନ୍ଧୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ ମହୋଦୟ, ସେ ତାଙ୍କ କବିତାରେ ଲେଖିଛନ୍ତି, ଉଣା ଅଛି ମା ମନ, କବି ସଞ୍ଜୟ କୁମାର ମଲ୍ଲିକ। ଆଜ୍ଞା ନମସ୍କାର, ମୁଁ କବି ସଞ୍ଜୟ କୁମାର ମଲ୍ଲିକ। ଆଜିର କବିତାର ଶୀର୍ଷକ ଉଣା ଅଛି ମୋ ମା ମନ। ଗାଁ ଗାଁ ବୁଲି ଦେଖ ମନ୍ଦିରେ ଯାଇ, ଗାଁ ଗାଁ ବୁଲି ଦେଖ ମନ୍ଦିରେ ଯାଇ, ମନ୍ଦିରେ ବସିଛି ମା ମୁହଁ ଶୁଖେଇ, ମନ୍ଦିରେ ବସିଛି ମା ମୁହଁ ଶୁଖେଇ, ହରଷ ନାହିଁ ତା ମନରେ ଆଜି, କନ୍ୟା ତାର କାନ୍ଦେ ବିଧବା ସାଜି, ହରଷ ନାହିଁ ତା ମନରେ ଆଜି, କନ୍ୟା ତାର କାନ୍ଦେ ବିଧବା ସାଜି। ଜରାଶ୍ରମେ ନିଜେ ମାଆକୁ ଥୋଇ, ମନ୍ଦିର ମାଆକୁ ଯେତେ ପୂଜିଲେ ଯାଇ, ଜରାଶ୍ରମେ ନିଜ ମାଆକୁ ଥୋଇ, ମନ୍ଦିର ମାଆକୁ ପୂଜିଲେ ଯାଇ, ପୁଣ୍ୟ ଫଳ କେବେ ମିଳିବ ନାହିଁ, ମାୟା ତାକୁ ନିଏ ବାଟ ଭୁଲେଇ, ମାୟା ତାକୁ ନିଏ ବାଟ ଭୁଲେଇ। ଜରା ନିବାସେ ପୁଅ ଛାଡ଼ି ରହେ ଦୂରେଇ, ଜରା ନିବାସେ ଛାଡ଼ି ପୁଅ ରହେ ଦୂରେଇ, ଭତ୍ତା ଟଙ୍କା ନାତି ଝାମ୍ପି ଦଉଛି ଖାଇ, ଭତ୍ତା ଟଙ୍କା ନାତି ଝାମ୍ପି ଦଉଛି ଖାଇ। ଜେଜ ମା ଶିଖେଇଥିଲା ଓ ଆ ହର୍ଷେଇ ଦୀର୍ଘଇ, ଜେଜ ମା ଶିଖାଇଥିଲା ଓ ଆ ହର୍ଷେଇ ଦୀର୍ଘେଇ, ଓଟ ସାଜି ନାତି କନଭେଣ୍ଟେ ଯାଇ, ଆଜି ଓଟ ସାଜି ନାତି କନଭେଣ୍ଟ ଯାଇ। ସତ ସତ କନ୍ୟା ଆଜି ତାର ଲୁଣ୍ଠିତା, ସତ ସତ କନ୍ୟା ଆଜି ତାର ଲୁଣ୍ଠିତା, ଦେଖି ମନ୍ଦିର ମା ଆଖି ନ ପଡ଼େ ପୋତା, ଦେଖି ମନ୍ଦିର ମା ତାର ଆଖି ନ ପଡ଼େ ପୋତା। ମାଟିକୁ ଚାହିଁ ସେ କହେ ସୁନା ଭଉଣୀ, ଶୁଣ ଭଉଣୀ, ମାଟିକୁ ଚାହିଁ ସେ କହେ ଶୁଣ ଭଉଣୀ, ଆମେ ଚାଲିଗଲେ ଫାଟି ଯିବ ମେଦିନୀ, ଆମେ ଚାଲିଗଲେ ଫାଟି ଯିବ ମେଦିନୀ।
ମାଟି କହେ ଶୁଣ ଆଗୋ ମସୁନା ଭଉଣୀ, ମରଣ ଡାକୁଛି ମଣିଷ ନପାରେ ଜାଣି, ମରଣ ଡାକୁଛି ମଣିଷ ନପାରେ ଜାଣି, ମାଆକୁ ନସେବି ମାଉସୀ ଘରେ ଚାତୁରୀ, ମାଆକୁ ନସେବି ମାଉସୀ ଘରେ ଚାତୁରୀ, କିଏ କାହିଁ ଢାଳିଦେବ ସୁଖ ସମ୍ପଦ ସିରି, କିଏ କାହିଁ ଢାଳିଦେବ ସୁଖ ସମ୍ପଦ ସିରି, ଯେ ନ ବୁଝେ ମା ହୃଦୟ ବ୍ୟଥା ବେଦନା, ଯେ ନ ବୁଝେ ମା ହୃଦୟ ବ୍ୟଥା ବେଦନା, ଅଧମ ପୁତ୍ରରେ ହୁଏ ସେ ଗଣା, ଜୀବନରେ ତାର ନ ଘୁଞ୍ଚେ ଯମ ଯନ୍ତ୍ରଣା, ଜୀବନରେ ତାର ନ ଘୁଞ୍ଚେ ଯମ ଯନ୍ତ୍ରଣା, ଦେଖି ମନ୍ଦିର ମା ମନ କରିଛି ଉଣା, ଦେଖି ମନ୍ଦିରେ ମା ମନ କରିଛି ଉଣା, ଦେଖି ମନ୍ଦିରେ ମା ମନ କରିଛି ଉଣା। ଜୟ ଜଗନ୍ନାଥ। ଧନ୍ୟବାଦ ସଞ୍ଜୟ ଭାଇ। କବି ସଞ୍ଜୟ କୁମାର ମଲ୍ଲିକ ମହୋଦୟ, ଆପଣଙ୍କ କବିତା ହୃଦୟକୁ ଛୁଇଁଲା, ଏବଂ ସବୁ କବି ଏବଂ କବୟିତ୍ରୀମାନଙ୍କର ଲେଖା, ତାଙ୍କର ଭାବ, ତାଙ୍କର ଭାବ ଭାଷା, ତାଙ୍କର ଚିନ୍ତାଧାରାକୁ ଗୋଟେଇ ଆଣିଲେ ଶେଷରେ ସାରାଂଶ ଏତିକି, ସେଇ ମହାପାଦ ତଳେ ଆଉ ଥରେ ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ, ଯେତେ ମୁଣ୍ଡିଆ ମାରିଲେ ବି କମ୍ ହେବ। ସତରେ ପୁଣି ଥରେ କହିବି, ଜନନୀ ଜନ୍ମଭୂମି ସ୍ୱର୍ଗାଦ ବିଗରି ଆସି, ହେ ମା ତୁ ସ୍ୱର୍ଗଠାରୁ ବି ବଡ଼, ତୋ ପାଇଁ ମୁଁ ଏ ସୃଷ୍ଟିକୁ ଆସିଛି, ତୋ ପାଇଁ ଆଜି ମୁଁ କବି, ଆଜି ମୁଁ ଏତେ ବଡ଼ ମଣିଷ, ଆଜି ମୁଁ ଯାହା କିଛି, ତୁ ନଥିଲେ କ'ଣ ମୋର ସ୍ଥିତି ଥାଆନ୍ତା କି, ତେଣୁ ତୋ ପାଦରେ ତୋ ପାଇଁ ମୋର ଦୂରରୁ ଥାଏ ବା ପାଖରୁ ଥାଏ ହଜାର ମୁଣ୍ଡିଆ। ତୁ ଯେଉଁଠି ଥାଉ ନା କାହିଁକି ମା, ତୋ ପୁଅକୁ, ତୋ ଝିଅକୁ, ଏ ଜଗତର ସବୁ ସନ୍ତାନ ସନ୍ତତିକୁ ଆଶୀର୍ବାଦ କର, କରୁଣାର ବର୍ଷା ହଉ, ଆଉ କିଛି ମୁଁ ଚାହିଁନି। ପ୍ରଣାମ ମା, ପ୍ରଣାମ। ହୁଏତ ପ୍ରତିଭାର ମୂଲ କଳନା କରିବା ସମ୍ଭବ ନୁହେଁ, ପ୍ରତିଭାର ମୂଲ ନିଶ୍ଚିତ ଭାବରେ ଅମୂଲ ମୂଲ, ତାପରେ ପୁଣି ସାରସ୍ୱତ ପ୍ରତିଭା। ତଥାପି ଆମେ ଅନୁଷ୍ଠାନ ତରଫରୁ, ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବର କର୍ମକର୍ତ୍ତାଙ୍କ ତରଫରୁ ଉପସ୍ଥିତ କବି ଏବଂ କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ଯୋଜନା କରିଛୁ। ଅନୁଷ୍ଠାନ ତରଫରୁ ସେମାନଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଆମେ, ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ମହୋଦୟଙ୍କୁ, ସେ ସମସ୍ତ ଉପସ୍ଥିତ କବି ଏବଂ କବୟିତ୍ରୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ଓଁକାର ର ଝଙ୍କାର ଆମେ କବି କଳାକାର, ଓଁକାର ର ଝଙ୍କାର ଆମେ କବି କଳାକାର, ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର, କବିତା ସର, କବିତା ସର, କବିତା ସର, ଓଁକାର ର ଝଙ୍କାର ଆମେ କବି କଳାକାର, ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର, କବିତା ସର, କବିତା ସର, କବିତା ସର, ଓଁକାର ର ଝଙ୍କାର ଆମେ କବି କଳାକାର, ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର, କବିତା ସର, କବିତା ସର, କବିତା ସର, ଓଁକାର ର ଝଙ୍କାର ଆମେ କବି କଳାକାର, ଯେବେ ନିନାଦିତ ହୁଏ ଧରଣୀ ବକ୍ଷରେ, ଜାଗେ କଲମ କବିର, ଜାଗେ କଲମ କବିର, କବିତା ସର, କବିତା ସର, କବିତା ସର, କବିତା ସର। ଦର୍ଶକ ବନ୍ଧୁ, ଇ ସଙ୍ଗୀତର ଆସର, କବିତାର ଆସର ଏଇଠୁ ଆରମ୍ଭ, ଶେଷ କିନ୍ତୁ ଆପଣଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ। ଯେତେଦିନ ଆପଣଙ୍କ ଆଶୀର୍ବାଦ ଅଛି, ଆପଣଙ୍କ ଭଲ ପାଇବା ଅଛି, ଆମର ସରିବନି। ଆମେ ପ୍ରଚେଷ୍ଟା କରୁଛୁ ବାରମ୍ବାର ଆପଣଙ୍କ ସାମ୍ନାରେ ଆସିବୁ, ଏଇ କବିତାର ଆସର,
এইটু সরু নাই সত কহিবে কলে এইটু আরম্ভ মু ওড়িশার মোর বন্ধু মানে যে মানে কবিতা লেখুচন্তি এবং যে মানে ভাষা সাহিত্য এবং ভাবর সহিত সম্পর্ক রাখিছন্তি সবু কবি এবং কবয়িত্রী বন্ধু মানকু আহ্বান করিবাকু চাহিবি সঙ্গীত মূর্ছনা ইউটিউব চ্যানেল মাধ্যমে আমি যে কবিতা আসর করুছু আপন মানকু স্বাগত আপন মানকু আমি সঙ্গীত মূর্ছনা ইউটিউব চ্যানেল মাধ্যমে আমি স্বাগত জনাউছু আহ্বান জনাউছু আপন মানে আমার চ্যানেল তলে স্কলিং হউতবা নম্বরে আমাকু যোগাযোগ করন্তু আগামী অধ্যায়ে এবং পরবর্তী অধ্যায়ে যে মানে সময় দেই পারছন্তি আমার সহিত যোগাযোগ করন্তু আপন মানে কবিতারে ভাগ নিয়ন্তু আমার কবিতা আসরের ভাগ নিয়ন্তু সেই নম্বরে আপন মানে আমাকে ফোন করন্তু এবং আমি আপনার ফোন কু অপেক্ষা করছু এবং দর্শক বন্ধু আমি আগামী অধ্যায়ে রাখিছু বিষয়বস্তু ট্রাফিক নিয়ম উপরে ট্রাফিক সমস্যা উপরে আপনার কবিতা লেখন্তু এবং তুরন্ত সঙ্গীত মূর্ছনা ইউটিউব চ্যানেল তলে যে লেখা হয়েছে নম্বর সেই নম্বরে আমাকে ফোন করন্তু আমার সহিত সম্পর্ক স্থাপন করন্তু এবং আমি আপনার খোলা হৃদয়ের স্বাগত করছু আপন মানে আসি আমার সহিত সামিল হুয়ন্তু সঙ্গীত মূর্ছনা ইউটিউব চ্যানেল পরবর্তী অধ্যায়ের কবিতা আসরে আমি আপনার স্বাগত করছি দর্শক বন্ধু আপনার সহিত আমার সম্পর্ক এমতি লাগি রই থাকু আপনার মানে আমার সঙ্গীত মূর্ছনা ইউটিউব চ্যানেল কু দেখুছেন ভালো পাচ্ছেন আমার সহিত স্নেহ সম্পর্ক অছি এবং লাইক শেয়ার সবসক্রাইব মধ্য করন্তু আবশ্যক স্থলে কমেন্ট বক্স কু যাই কমেন্ট লেখন্তু নিজের মতামত লেখন্তু যাহা ফলরে আমি নিজকে সুধারি পারিব এবং আপনার সহিত আমার সম্পর্ক আমার ভালো পাইবার সেতু সুদৃঢ় করে পারিব রয়েছি নমস্কার জয় জগন্নাথ।